ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ରେସିପି କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। 250 ଗ୍ରାମ ଛତୁ, କିଛି ହଳଦୀ, ମଷ୍ଟାର୍ଡ଼ ପେଷ୍ଟ, ଗୋଟା ଜିରା, କଟା ହୋଇଥିବା ବିଲାତି ଦୁଇଟା ଛୋଟ ଛୋଟ ସାଇଜ୍ରେ କାଟି ନେଉଛି, ଆପଣମାନେ ଦେଖିପାରୁଥିବେ। କଟା ହୋଇଥିବା ପିଆଜ ଦୁଇଟା, ଶୁଖିଲା ଲଙ୍କା ତିନିଟା, ଲୁଣ, ରସୁଣ ଗୋଟେ କୋଳା, ଆଳୁ ଗୋଟେ, ତାକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା ଚାରିଟା, ଲେମ୍ବୁ ଫାଳେ, କ୍ୟାପ୍ସିକମ୍ ଫାଳେ ଛୋଟ ଛୋଟ କରି କାଟି ନେଇଛି, ଆଉ ଲଙ୍କା ଗୁଣ୍ଡ, ଆଉ ହଁ, କଦଳୀ ପତ୍ର ଗୋଟେ ଛୋଟ ଫାଳ। ମୁଁ 250 ଗ୍ରାମ ପାଇଁ ନେଇଛି, ଆପଣମାନେ ଚାହିଁଲେ ଅଧିକ ନେଇପାରିବେ। ପ୍ରଥମେ ଛତୁକୁ ଭଲ ଭାବରେ ଧୋଇ ତାକୁ ଟୁକୁରା ଟୁକୁରା କରି ହଳଦୀ ପାଣିରେ ପକାନ୍ତୁ। ଦେଖନ୍ତୁ, ମୁଁ କେମିତି ଭଲରେ ପରିଷ୍କାର କରି ଧୋଇ ଦେଇଛି। ବର୍ତ୍ତମାନ ତାକୁ ଗୋଳେଇ କିଛି ସମୟ ପରେ ତାକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବେ ଚିପୁଡ଼ି ହଳଦୀ ପାଣିକୁ ନିଗାଡ଼ି ନେବେ। ବର୍ତ୍ତମାନ ତାକୁ ଚିପୁଡ଼ି ଗୋଟେ ଜାଗାକୁ କାଢ଼ି ନେଲି ଏବଂ ସେହି ପାଣିକୁ ଫୋପାଡ଼ି ଦେଲି। ଆକ୍ଚୁଆଲି ହଳଦୀ ପାଣିରେ ପକାଇବା ଦ୍ୱାରା ଜର୍ମ ସବୁ ମରିଯାଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ମଷ୍ଟାର୍ଡ଼ ବ୍ୟାଟରକୁ ମୁଁ 2 ଟେବୁଲ୍ ସ୍ପୁନ୍ ଛତୁରେ ଆଡ଼୍ କଲି, ତାପରେ ଆଳୁ, ଦେନ୍ ଏବେ କଟା ହୋଇଥିବା ବିଲାତି, ପିଆଜ, ଲଙ୍କାକୁ ମଝିରୁ ଫାଳ କରି ପକାଇଲି। ଦେଖନ୍ତୁ। ଦେନ୍ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ରସୁଣ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିବା। ଦେନ୍ ସେଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡ ଟିକେ, ଗୋଟା ଜିରା ଅଳ୍ପ ଦେବା, ଲେମ୍ବୁ ଟିକେ କାଟିବା ଏବଂ ସେଥିରେ ଆଡ଼୍ କରିବା ଆଉ ଏବଂ ସେଥିରେ ମଷ୍ଟାର୍ଡ଼ ଅଏଲ୍। ତାପରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏହିପରି। କ୍ୟାପ୍ସିକମ୍ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଅଳ୍ପ କ୍ୟାପ୍ସିକମ୍ ଆଡ଼୍ କରିବା ଟେଷ୍ଟ ପାଇଁ, ନହେଲେ ବି ଚଳିବ। ଦେଖନ୍ତୁ, ମୁଁ ଟିକେ ଦେଖନ୍ତୁ, ଏହିପରି ଭାବେ କଦଳୀ ପତ୍ରକୁ କାଟିବେ। ଦେନ୍ ସେଥିରେ ପୂର୍ବରୁ ପ୍ରସ୍ତୁତ ମସଲାକୁ ଦେବେ। ଦେନ୍ ଏହିପରି ଭାବରେ ତାକୁ ମୋଡ଼ିବେ, ସେହି କଦଳୀ ପଟୁଆରେ ବାନ୍ଧିଦେବେ। ଦେଖନ୍ତୁ କେମିତି ବାନ୍ଧିଛି ମୁଁ। ଆପଣମାନେ କଦଳୀ ପତ୍ର ଜାଗାରେ କଖାରୁ ପତ୍ର ବା ବୋଇତାଳୁ ପତ୍ର ନେଇପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ସେମିତି କିଛି ନେଇକି ଆସିବି। ସେଦିନ ମୁଁ ନନଭେଜରେ କିଛି କରିବି। ବର୍ତ୍ତମାନ ପ୍ୟାନ୍ରେ ତେଲ ଗରମ କଲି। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ପୁଟୁଳାକୁ ଗୋଡ଼ାଇ ଆଡ଼୍ କରିନେବେ। ତାପରେ ଢାଙ୍କୁଣୀ ଦେଇ 3 ମିନିଟ୍ ସିମ୍ କରି ଛାଡ଼ିଦେବେ। ପୁଣି ମଝିରେ ତାକୁ ଟିକେ ଆମର ଏବେ ରେଡ଼ି ହୋଇଯାଇଛି ପତ୍ରପୋଡ଼ା ଛତୁ। ଆପଣ ବି ଘରେ କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ରହିଲି ଗାଇସ୍।